ଆଜିର ଏହି ଲିଷ୍ଟରେ ଅଛି 10ଟି ଦୁଃଖ ଭରା ଗୀତ, ଯାହା ପ୍ରତ୍ୟେକଟି ନିଜ ନିଜ ସ୍ଥାନରେ ବହୁତ ସ୍ପେସିଆଲ। ପ୍ରିୟାଲୋ ପ୍ରିୟାଲୋ, ଏହି ଗୀତର ନାମ ଶୁଣିଲେ ମନେ ପଡ଼େ ଭଲ ପାଇବାର ସେ ମିଠା ହେଲେ ମଧ୍ୟ ଦୁଃଖ ଭରା ଅନୁଭୂତି। ଏହି ଗୀତରେ ପ୍ରେମ ଅଛି, ହରଣ ଅଛି ଆଉ ଏକାକୀପଣ ଅଛି। ସଙ୍ଗଟି ଶୁଣିଲେ ଲାଗେ ଯେମିତି କେହି ନିଜ ମନକୁ ସବୁ କଥା ଲୁଚାଇ ରଖି ମଧ୍ୟ ଗାଇ ଦେଉଛି। ମୁଁ ଭୁଲିନି ତୁ ଯାଇଛୁ ଭୁଲି। ଏହି ଲାଇନଟି ନିଜେ ନିଜେ ବହୁତ ପାୱାରଫୁଲ। ଏହି ଗୀତ ଶୁଣିଲେ ସେ ସମୟରେ ମନେ ପଡ଼େ ଯେତେବେଳେ ଆମେ କାହାକୁ ଭୁଲିବାକୁ ଚେଷ୍ଟା କରି ମଧ୍ୟ ଭୁଲି ପାରୁନି। ଏଥିରେ ପେନ୍ ଅଛି ଆଉ ସେ ପେନ୍ ଭିତରେ ଏକ ସତ୍ୟତା ଅଛି। ଦ୍ୱିତୀୟ ଗୀତ ହେଉଛି ଭାବିଛି ମୁଁ ମନେ ମନେ। ଏହି ଗୀତରେ ଭାଇବ୍ ବହୁତ ଇମୋସନାଲ। ମନେ ମନେ କଥା ଭାବିବା, ନିଜକୁ ନିଜେ ବୁଝେଇବା ଆଉ ଭିତରେ ଥିବା ଯନ୍ତ୍ରଣାକୁ ଚୁପଚାପ ଖେଳିବା ସବୁ ଏହି ଗୀତର ମୁଖ୍ୟ ଫିଲିଂ। ଏହି ଗୀତ ତାଙ୍କ ପାଇଁ ଯେଉଁମାନେ କାହାକୁ ଖୁବ୍ ଭଲ ପାଇଥିଲେ କିନ୍ତୁ କିଛି କାରଣରୁ ସେ ପ୍ରେମଟି ଅଧୁରା ରହିଗଲା। ଚତୁର୍ଥ ଗୀତ ହେଉଛି ସଞ୍ଜ ନଇଁ ଗଲେ ଚାନ୍ଦିନୀ ରାତିରେ। ଏହି ସଙ୍ଗରେ ଏକ ବହୁତ ସୁନ୍ଦର ପୋଏଟ୍ ଫିଲିଂ ଅଛି। ସଞ୍ଜ, ଚାନ୍ଦିନୀ, ରାତି, ନଈ ସବୁ ଇମେଜ ମିଶିକି ଗୀତଟିକୁ ବହୁତ ମଧୁର ଆଉ ବେଦନା ଭରା କରିଦେଇଛି। ଏହି ଗୀତ ଶୁଣିଲେ ଲାଗେ ଯେମିତି ପ୍ରକୃତି ମଧ୍ୟ ଦୁଃଖ କରୁଛି। ଏମିତି ସଙ୍ଗ ମନକୁ ଶାନ୍ତ କରେ କିନ୍ତୁ ସେଇ ସାଥିରେ ମନକୁ ଆହୁରି ଭିଜାଇ ଦିଏ। ପଞ୍ଚମ ଗୀତ ହେଉଛି 6 ଖଣ୍ଡ କାଠ ପାଲିଙ୍କି ଚଢ଼ି। ଏହି ଗୀତଟିରେ ଦୁଃଖର ଭାବ ବହୁତ ଅଧିକ। ଏଥିରେ ଲାଇଫ୍ ଲସ୍ ଆଉ ଶେଷ ଯାତ୍ରାର ମନଭରା ଅଛି। ସଙ୍ଗ ଟାଇଟଲ ମଧ୍ୟ ହିଁ ଗୋଟିଏ ଡିପ୍ ଇମୋସନ ନେଇ ଆସେ। ଏମିତି ଗୀତ ଶୁଣିଲେ ମନ ଥମିଯାଏ ଆଉ ମନରେ ଏକ ପ୍ରଶ୍ନ ଆସେ, ଜୀବନ କେତେ ଅସ୍ଥାୟୀ। ଦିନେ ଆଇନାକୁ ଭାଙ୍ଗି। ଏହି ଗୀତରେ ଦୁଃଖ ସହିତ ଭାବନା ମଧ୍ୟ ଅଛି। କିଛି ଅନ୍ୟାୟ, କିଛି ଭାଙ୍ଗି ଯାଇଥିବା ସମ୍ପର୍କ, କିଛି ଅପେକ୍ଷା, କିଛି ନିରାଶା, ସବୁକିଛି ଗୋଟିଏ ଲାଇନରେ ଲୁଚି ଯାଇଛି। ଏହି ଟାଇପର ସଙ୍ଗ ମନକୁ କେବଳ କାନ୍ଦାଏନି, ସଚେତନ କରିଦିଏ ମଧ୍ୟ। ସପ୍ତମ ଗୀତ ହେଉଛି ତୁ ମୋତେ ଭୁଲିଯା ମୁଁ ତତେ। ଏହି ସଙ୍ଗର ନାମରେ ହିଁ ବିରହ ଅଛି। କେବେ କେବେ ପ୍ରେମ ଏତେ ଭାଙ୍ଗିଯାଏ ଯେ ଲୋକେ ନିଜ ରଖିବା ପାଇଁ ଭୁଲିଯା ବୋଲି କହନ୍ତି। କିନ୍ତୁ ସତ କଥା ହେଉଛି ଭୁଲିବା ସବୁବେଳେ ସହଜ ନୁହେଁ। ଏହି ସଙ୍ଗ ଶୁଣିଲେ ମନେ ହୁଏ ଯେଉଁମାନେ ଭଲ ପାଇଛନ୍ତି ସେମାନେ ହିଁ ଏହି କଥାର ଅସଲ ଅର୍ଥ ବୁଝିପାରିବେ। ଅଷ୍ଟମ ଗୀତ ହେଉଛି ତମ କଥା ଭାବିବାକୁ। ଏହି ଗୀତଟି ସରଳ କିନ୍ତୁ ଭିତରେ ଖୁବ୍ ଗଭୀର ଫିଲିଂ ଅଛି। କାହାରି କଥା ଭାବିବା, ସେଇ ମୁହୂର୍ତ୍ତକୁ ପୁଣି ଥରେ ମନେ ପକାଇବା ଆଉ ଏକ ଅଦୃଶ୍ୟ ଶୂନ୍ୟତାରେ ହଜିଯିବା, ଏହା ହେଉଛି ଏହି ସଙ୍ଗର ରିଏଲ ଇମୋସନ। ଏହା ସେଇ ପ୍ରକାର ଗୀତ ଯାହାକୁ ରାତିରେ ଏକାକୀ ଶୁଣିଲେ ଆଉ ଅଧିକ ଲାଗିଥାଏ। ନବମ ଗୀତ ହେଉଛି ଭଲ ପାଇବାଟା ପାପ। ଏହି ଟାଇଟଲ ହିଁ ବହୁତ କଠୋର ଏବଂ ବେଦନା ଭରା। ପ୍ରେମ କେବେ ପାପ ନୁହେଁ କିନ୍ତୁ ଯେତେବେଳେ ପ୍ରେମଟାକୁ ଯନ୍ତ୍ରଣା ଦେଇ ଦିଅନ୍ତି ସେତେବେଳେ ଏମିତି ଲାଗେ। ଏହି ସଙ୍ଗ ଭଲ ପାଇବାର ସେଇ ଅନ୍ଧାର ପାଟକୁ ହାରିଯାଏ। ଦଶମ ଗୀତ ହେଉଛି ଏଇ ମୋର ଭାଗ୍ୟରେଖା। ଶେଷରେ ଆସିଲା ଏମିତି ଗୀତ ଯାହା ଶୁଣିଲେ ଲାଗେ ମନୁଷ୍ୟ ନିଜ ଭାଗ୍ୟ ସହିତ ସଂଗ୍ରାମ କରୁଛି। ଏଥିରେ ଏକ୍ସପେକ୍ଟେସନ ଅଛି, ଅସହାୟ ଅଛି ଆଉ ନିଜ ଜୀବନକୁ ନିଜେ ବୁଝିବାର ଚେଷ୍ଟା ଅଛି। ଏମିତି ଗୀତ କେବେ କେବେ ଦୁଃଖ ଦିଏ କିନ୍ତୁ ସେ ତ୍ୟାଗର ଭାବନା କରିଦିଏ।